ଜୟ ଜଗନ୍ନାଥ। ମୁଁ ସ୍ମୃତି ନାୟକ। ଆଜି ହେଉଛି ଗ୍ରାଟିଟ୍ୟୁଡ୍ ଜର୍ଣ୍ଣିର, କୃତଜ୍ଞତା ଅଭ୍ୟାସର ଡେ 11। ଆମେ ଆଜି ପର୍ଯ୍ୟନ୍ତ କ'ଣ କରି ଆସିଥିଲୁ? Day 1, day 2, day 3, day 4ର ପ୍ରାକ୍ଟିସକୁ ଆମେ ଡେଲି କରି ଆସିଛୁ। ଯେପରିକି ପ୍ରତ୍ୟେକ ଦିନ ସକାଳେ ଉଠିକି ଡେଲି ଆମର 10ଟା ବ୍ଲେସିଂକୁ କାଉଣ୍ଟ କରିବା, ଲେଖିବା ଆଉ ତା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବୋଲି ପଢିକି କହିବା। ତା ଭିତରେ ଆମେ ଧନକୁ ବି ଲଗେଇ ପାରିବା। ଯେପରିକି ମନିରୁ ଯୋଉ ଜିନିଷ ଗୁଡାକ ଆସୁଛି, ତା ପାଇଁ ମଧ୍ୟ କୃତଜ୍ଞତା ଲେଖିପାରିବା। ଡେ 2ର ଯୋଉ କୃତଜ୍ଞତାର ପଥରକୁ ଧରିକି ରାତିରେ କହିକି, ଅନୁଭବ କରିକି, କୃତଜ୍ଞତା ଜଣେଇକି ଶୋଇବା। ଆଉ ହେଲ୍ଥ ପାଇଁ ଯେପରି ମୁଁ କହିଥିଲି, 5ଟା ଲେଖିବା, କୃତଜ୍ଞତା ଦବା ଆଉ ସେଇ ଯୋଉ କାଗଜଟାକୁ ଧରିକି ସାରା ଦିନ ଭିତରେ ତିନି ଥର ତାକୁ ଦେଖିକି, ପଢିକି ନିଜ ସ୍ୱାସ୍ଥ୍ୟ ପାଇଁ କୃତଜ୍ଞତା ଅନୁଭବ କରିବା। ଆଉ ଡେ 4ରେ ଯୋଉ ଆମର ରିଲେସନସିପ, ସରି, ଡେ 3ରେ ରିଲେସନସିପ, ଡେ 4ରେ ସ୍ୱାସ୍ଥ୍ୟ। ଯୋଉ ରିଲେସନସିପ ପାଇଁ କହିଥିଲି, ତିନି ଜଣ ଲୋକଙ୍କର ଫଟୋ ଉଠେଇକି ତାଙ୍କ ପାଇଁ ପାଞ୍ଚ ପାଞ୍ଚଟି କରିକି କୃତଜ୍ଞତା ଲେଖିବା ଆଉ ସାରା ଦିନ ଭିତରେ ସେ ତିନୋଟି ଫଟୋକୁ ଦେଖିକି ତିନି ଥର ଆଟଲିଷ୍ଟ କୃତଜ୍ଞତା ଭାବ ଅର୍ପଣ କରିବା। ଆଉ ହଉଛି ମନି ପାଇଁ ଯୋଉ କହିଥିଲି, ନୋଟରେ ଲେଖା ହେଇକି ଥିବ, ତାକୁ ସାରା ଦିନ ଭିତରେ ତିନି ଥର ଦେଖିକି କୃତଜ୍ଞତା ଜଣେଇବା। ଆଜି ହଉଛି ଆମର ଡେ 11। ବହୁତ ସହଜ। ଆମେ ଆଜି ପର୍ଯ୍ୟନ୍ତ ଯାହା ଯାହା ଅଛି, ତା ପାଇଁ କୃତଜ୍ଞତା କରିକି ଆସୁଥିଲୁ। ଡେ 13 ପାଖରୁ ଆମର ମ୍ୟାନିଫେଷ୍ଟେସନ ଜର୍ଣ୍ଣି ଷ୍ଟାର୍ଟ ହବ। ଯାହା ଆମର ଇଚ୍ଛା ଅଛି, ତାକୁ କିପରି ଭାବରେ ଆମେ ପୂରଣ କରିପାରିବା କୃତଜ୍ଞତା ଜରିଆରେ, ଆମେ ସେ ଡେ 13 ରୁ ଷ୍ଟାର୍ଟ କରିବା। ସେଇଥିପାଇଁ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ ନିଜର ଇଚ୍ଛା ସବୁ ଲେଖିକି ରଖିବା ପାଇଁ, ଯାହା ଆପଣଙ୍କର ୱିଶେସ୍ ଅଛି, ତାକୁ ସବୁ ଲେଖିକି ରଖିବା ପାଇଁ। ଡେ 13 ପାଖରୁ ସେଇ ଜର୍ଣ୍ଣିଟା ଆମର ଆରମ୍ଭ ହବ। ତେଣୁ ଆଜି ହଉଛି ଡେ 11, ମେଜିକାଲ ମର୍ଣ୍ଣିଂ। ଆପଣ ମାନେ ସମସ୍ତେ ଜାଣନ୍ତି, ଯଦି ଆମର ସକାଳଟା ସୁନ୍ଦର ହେଇଯାଏ, ତାହେଲେ ପୁରା ଦିନଟା ଆମର ବହୁତ ଭଲରେ କଟେ, ହଁ ନା ନାଇଁ? ତେଣୁ ସକାଳୁ ଉଠିଲା ମାନେ ହିଁ ସେଇ ବିଛଣାରେ ବସିକି ଆମେ ଯଦି ଈଶ୍ୱରଙ୍କୁ ଧନ୍ୟବାଦ ଦବା, ଆମ ପାଖରେ ଯାହା ଯାହା ଅଛି ସେ ପାଇଁ ଧନ୍ୟବାଦ ଦେଇକି କିଛି ଦୁଇ ତିନିଟା ଆଫର୍ମେସନ କହିକି ଆମେ ଖଟରୁ ତଳକୁ ଓହ୍ଲେଇବା, ପୁରା ଦିନଟା ଆମର ବହୁତ ସୁନ୍ଦରରେ କଟିବ। ଯେପରିକି ଆମେ ସକାଳୁ ଉଠିଲା ମାନେ ହିଁ ସେଇ ଖଟ ଉପରେ ବସି ହାତ ଯୋଡ଼ିକି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ହେ ପ୍ରଭୁ, ଆଜିର ଏଇ ଦିନଟି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆଖି ଖୋଲି ପାରିଛି, ନିଶ୍ୱାସ ନେଇ ପାରୁଛି, ବଞ୍ଚିକି ଅଛି, ସେ ପାଇଁ ବହୁତ ବହୁତ ଧନ୍ୟବାଦ। ନୋଟ କରିକି ରଖନ୍ତୁ, କାଗଜରେ, ଖାତାରେ ନୋଟ କରିକି ରଖନ୍ତୁ। ହାତ ଯୋଡ଼ି ସକାଳୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ଏତେ ସୁନ୍ଦର ଦିନଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଦେଖିପାରୁଛି ଆଉ ନିଶ୍ୱାସ ନେଇପାରୁଛି, ବଞ୍ଚିକି ଅଛି, ସେ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ମୋ ପୁରା ଦିନଟି ବହୁତ ଖୁସିରେ, ଉତ୍ସାହର ସହିତ କଟିବ, ସେ ପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଯୋଉ ବିଛଣାରେ ଆପଣ ଶୋଇଛନ୍ତି, ସେଇ ବିଛଣାକୁ ଧନ୍ୟବାଦ ଦେବେ, ସେ ତକିଆକୁ ଧନ୍ୟବାଦ ଦେବେ, ସେ ମଶାରୀକୁ ଧନ୍ୟବାଦ ଦେବେ, ସେ ପାଣି ବୋଟଲକୁ ଧନ୍ୟବାଦ ଦେବେ। ତାପରେ ଆଜି ପାଖରୁ ଗ୍ରାଟିଟ୍ୟୁଡ ୱାକ୍ ଆପଣଙ୍କର ଆରମ୍ଭ ହେଲା ସବୁଦିନ ପର୍ଯ୍ୟନ୍ତ। ଗ୍ରାଟିଟ୍ୟୁଡ ୱାକ୍ କଣ? ଖଟରୁ ଓହ୍ଲେଇଲା ମାନେ ହିଁ ଯେତିକି କଦମ ଆପଣ ବାଥରୁମ ପର୍ଯ୍ୟନ୍ତ ଯାଉଛନ୍ତି, ସେତିକି କଦମ ଗୋଟେ ଗୋଟେ ପାଦ ଚାଲିବେ, ଧନ୍ୟବାଦ, ଧନ୍ୟବାଦ କହିକି ଚାଲିବେ। ଏଇଟା ହଉଛି ଆପଣଙ୍କର ଗ୍ରାଟିଟ୍ୟୁଡ ୱାକ୍। ଯାଦୁ ପ୍ରାକ୍ଟିସର ଗ୍ରାଟିଟ୍ୟୁଡ ୱାକ୍ ହଉଛି ଏଇଟା ଯେ ଆପଣ ଯେତିକି କଦମ ଚାଲି ଚାଲିକା ୱାସରୁମ ପର୍ଯ୍ୟନ୍ତ ଯାଉଛନ୍ତି, ବାଥରୁମ ପର୍ଯ୍ୟନ୍ତ ଯାଉଛନ୍ତି, ସେତିକ କଦମ ଆପଣ thank you, thank you, ଧନ୍ୟବାଦ, ଧନ୍ୟବାଦ କହିକି ଯିବେ। ଏଇଟା ହଉଛି ଗ୍ରାଟିଟ୍ୟୁଡ ୱାକ୍। ଆଉ ସବୁଦିନ ସକାଳେ ଏଇଭଳି ଠାକୁରଙ୍କୁ ମାନେ କୃତଜ୍ଞତା ଜଣେଇବା, ନିଜର ଖଟ ପାଇଁ କୃତଜ୍ଞତା ଜଣେଇବା, ନିଜର ବିଛଣା ପାଇଁ କୃତଜ୍ଞତା ଜଣେଇବା, ତକିଆ ପାଇଁ କୃତଜ୍ଞତା ଜଣେଇବା ଆଉ ପୁରା ଦିନ ମୁଁ ବହୁତ ଖୁସିରେ ରହିବି ବୋଲି କହିକି ଖଟରୁ ତଳକୁ ଓହ୍ଲେଇବେ। ବୁଝିଗଲେ ଆଜି ମେଜିକାଲ ମର୍ଣ୍ଣିଂ ର ପ୍ରାକ୍ଟିସ? ଆଜି ଯୋଉ ଜିନିଷଟାକୁ ଛୁଇଁବେ, ସେ ଜିନିଷଟା ପାଇଁ thank you କହିବେ। ଯଦି ଆପଣ ବାଥରୁମ ଯାଇଛନ୍ତି, ବାଥରୁମରେ ପାଣିକୁ ଛୁଉଁଛନ୍ତି, ସେ ପାଣି ପାଇଁ କୃତଜ୍ଞତା ଦେବେ। ସେ ସାବୁନକୁ ଛୁଉଁଛନ୍ତି, ସେ ସାବୁନ ପାଇଁ କୃତଜ୍ଞତା ଦେବେ। ଯାହା ଯାହା ଆଜି ଆପଣ ଛୁଇଁବେ, ସେ ଜିନିଷକୁ କୃତଜ୍ଞତା ମନେ ମନେ ଦେବେ। ଏଇଟା ହଉଛି ଆଜି ମେଜିକାଲ ମର୍ଣ୍ଣିଂ ର ପ୍ରାକ୍ଟିସ। କିଛି ନାହିଁ, ଖାଲି ଖଟରେ ବସିକି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆଉ ହଉଛି ସାରାଦିନ ଆଜି ଖୁସିରେ ରହିବି ବୋଲି କହିବା ଆଉ ଯେତିକି କଦମ ଆପଣ ଚାଲୁଛନ୍ତି ସକାଳେ, ସେତିକି କଦମ ପାଇଁ ଧନ୍ୟବାଦ, ଧନ୍ୟବାଦ କହିବା ଆଉ ଯୋଉ ଜିନିଷଟାକୁ ଆପଣ ଛୁଇଁବେ, ସେ ଜିନିଷଟାକୁ କୃତଜ୍ଞତା ମନେ ମନେ କହିବା, thank you ମନେ ମନେ କହିବା। ଆଉ ରାତିରେ ତ ଶୋଇଲା ବେଳେ ଯାଦୁଇ ପଥର ଧରିକି କୃତଜ୍ଞତା ଅର୍ପଣ କରିକି ଶୋଇବେ। ଏଇଟା ହେଲା ମେଜିକାଲ ମର୍ଣ୍ଣିଂ ପ୍ରାକ୍ଟିସ। ବହୁତ ସହଜ, କାହିଁକି ନା ଆମେ ବର୍ତ୍ତମାନ ଏତେ ଦିନ ହେଲା ପ୍ରାକ୍ଟିସ କରି କରିକା ପୁରା ନିଜ ଜୀବନକୁ କୃତଜ୍ଞତାରେ ଭରି ଦେଇ ସାରିଲୁଣି, ଯଦି ଆପଣ ରେଗୁଲାର ଠିକ ଭାବରେ ପ୍ରାକ୍ଟିସ କରୁଥିବେ ତ। ଆଉ ହଉଛି ନିଜର ହାତ ଦୁଇଟାକୁ ମଧ୍ୟ ଆମେ ପୁରା ମେଜିକାଲ ଡଷ୍ଟରେ ଭରି ଦେଇଛୁ। ବର୍ତ୍ତମାନ ଆମେ ଯେଟାକୁ ବି ଛୁଇଁବା, ସେ ଜିନିଷଟା। ଯେମିତି କୁହନ୍ତିନି କଣ, ପାରସମଣିରେ ରୂପାନ୍ତରିତ ହେଇଯାଏ, ସେଇ ଟାଇପର ହବା ଆରମ୍ଭ କରିବା, ଯଦି ଆପଣ ରେଗୁଲାର ଠିକ ଭାବରେ ଗ୍ରାଟିଟ୍ୟୁଡ କରୁଥିବେ, ତ ସବୁବେଳେ ଗ୍ରାଟିଟ୍ୟୁଡ ମନୋଭାବରେ ରହୁଥିବେ ତ। ଜୟ ଜଗନ୍ନାଥ।